ଅସମ୍ମାନ କାହାକୁ କରିବାଟା ଉଚିତ ନୁହଁ। ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛି। ହକିରେ ଆଉ କାହା ଫଟୋ ନାହିଁ, କେବଳ ନବୀନଙ୍କ ଫଟୋ। ଏ ହଟିରେ ହକିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ କଲର୍ ହେଉଛି, ନୂଆ ତିଆରି ହେଉଛି, ରୋଡ଼ ଭଙ୍ଗା ହେଉଛି, ଝୁପୁଡ଼ି ଭଙ୍ଗା ହେଉଛି, ଦୋକାନ ଭଙ୍ଗା ହେଉଛି, ଦୁନିଆ କ୍ଷତି ହେଉଛି, ଦୁନିଆ ଗଛ ପୋତା ହେଉଛି, ଦୁନିଆ ରଙ୍ଗ ହେଉଛି। ଆଏ ତୁମେ ଗୋଟେ ଖାଲି ବିଜୁ ବାବୁଙ୍କର ଖାଲି ଅନ୍ୟ ନେତାଙ୍କର ଫଟୋ ରହିବ ଭୁବନେଶ୍ୱରରେ? ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ଫଟୋ ନାହିଁ? ଏଡ଼େ ବଡ଼ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ, ଚନ୍ଦ୍ରଶେଖରପୁର ଯେଉଁ କଲେ ପୁରା ନଦର କାନନ, ଇଆଡ଼େ ଡୁବୁଡୁବା, ତାଙ୍କ ଫଟୋ ନାହିଁ? ଏଗୁଡ଼ାକ ଅତି ଗୁଡ଼ାକ ହେଇଯାଉଛି ନା, ପୈତୃକ ସମ୍ପତ୍ତି ଉପଭୋଗ କଲା ଭଳିଆ ସମ୍ପତ୍ତିକି ନିଅ। ତୁମେ କେତେଟା ମୁଖ୍ୟମନ୍ତ୍ରୀ କାହିଁ ଦେଖି ରହେ ଦେଶର? ସବୁ ବିରୋଧୀ ଦଳ ଡାକିଥାନ୍ତ, ତୁମେ ପ୍ରାଇମ୍ ମିନିଷ୍ଟର ଡାକିଥାନ୍ତ, ତୁମେ ରାଷ୍ଟ୍ରପତି। ଆମ ଓଡ଼ିଆ ଝିଅ କହୁଛ ମୋ ଭଉଣୀ, ଭଉଣୀ ଯଦି ଭଉଣୀ ଡାକିଲନି, ଗୋଟେ ୱାର୍ଲଡ କପ୍ ହକି ହେବ, ଏତେ ପଇସା ଖର୍ଚ୍ଚ ହେଉଛି ଆମର, କେତେ ଟଙ୍କା ଭଗା ହେଉଛି, ତିଆରି ହେଉଛି, ଏଠି ଗୋଟେ ପାଣି ଟାକି ଏଇନା ଭଗା ହେଉଛି। ହଁ, ସୌନ୍ଦର୍ଯ୍ୟକରଣ କର ଆମ ଭୁବନେଶ୍ୱର ସହର। ତୁମେ ଆଜି ଅଛ, କାଲି ତୁମେ ତାର ମାନେ ଅଛି? ଜାନକୀ ପଟ୍ଟନାୟକ ଏତେ କାମ କରିଥିଲେ ଅଛନ୍ତି, ହରେକୃଷ୍ଣ ମହତାବ କରିଥିଲେ ଅଛନ୍ତି, ତାଙ୍କ ଫଟୋ ଟିକେ ରହିବନି ରାସ୍ତାଘାଟରେ? ଲେଖା ହେବନି, ଅନ୍ୟମାନେ କହିଲେ କାହା ହେଉଛି? ଏକ ପୈତୃକ ସମ୍ପତ୍ତି ପଇସା, ଏ ଗରିବ ଜନସାଧାରଣଙ୍କ ପଇସା ଏତେ ଖର୍ଚ୍ଚ ହେଉଛି। ଆମେ ବି ୱେଲକମ୍ କରୁଛୁ, ଯେହେତୁ ଗୋଟେ ବିଶ୍ୱ ହକି ହେଉଛି, ସୁନ୍ଦର ହେବା ଦରକାର। ଆଜ୍ଞା, 10 ଟ୍ରିପ୍ ଲାଇଟ୍ ଲାଗି ସାରିଲାଣି ଭୁବନେଶ୍ୱରରେ, ଗାଁ ଗହଳିରେ ଡିବି ଜଳୁଛି କଟାପ। ମୁଁ ଏଇନା ଆସିଲି ଗୋଟେ ଗାଁରୁ, ଲାଇନ୍ ନାହିଁ, ଇଆଡ଼େ ଆମେ ଲାଇଟ୍ 10 ଟ୍ରିପ୍ ଲଗେଇ ସାରିଲୁଣି ଏଇ ଗରିବ ଲୋକ ପଇସା। ସେଥିରେ ଲାଗୁ ଆମର ଆପତ୍ତି ନାହିଁ, ଆମର ପେଠିଜ ବଢ଼ୁଛି। କଳିଙ୍ଗ ଷ୍ଟାଡ଼ିୟମଟା ଆମେ କରିଛୁ, ଆମେ ଗର୍ବ କରୁଛୁ। ଆମ ଷ୍ଟାଡ଼ିୟମ ଆଜି ବିଶ୍ୱସ୍ତରରେ, ବିଶ୍ୱସ୍ତରୀୟ ହକି ଆଜି ହେଉଛି, ଆମେ ଖୁସି। କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଅ, ଧର୍ମ ଯେଉଁଟାକୁ ଠିକ୍ କହୁଛି। କାହିଁକି ତୁମର ଏତେ ପଇସା ଆମର ଆଡ଼ଭର୍ଟାଇଜ୍ ଗଲାଣି 900 କୋଟି ଟଙ୍କା, କେତେ କ'ଣ ହେଇଯାଇଥାନ୍ତା, କେତେ ଶିକ୍ଷକ ନିଯୁକ୍ତି ହେଇଥାନ୍ତେ, ଡାକ୍ତର, ANM, ଷ୍ଟାଫ୍ ନର୍ସ, ହୋମଗାର୍ଡ। ହୋମଗାର୍ଡ ଟଙ୍କା 10,000 ପଡ଼ିଛନ୍ତି, ତାଙ୍କୁ 30,000 ଦେବା ପାଇଁ ହାଇକୋର୍ଟ ଅର୍ଡ଼ର କରି, ତା ବି ହେଇପାରୁନି। କିନ୍ତୁ ଆମର ପଇସା ଗୁଡ଼ାକ ଖାଲି ବର୍ବାଦରେ ଯାଉଛି, ଯାଉ ଆପତ୍ତି ନାହିଁ, ଗୋଟେ ସମ୍ମାନ ବଢ଼ୁଛି। ଯଦି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ବିରୋଧୀ ଦଳ ନେତା, ସବୁ ମୁଖ୍ୟମନ୍ତ୍ରୀ ଡାକିଥାନ୍ତେ, ତା'ର ଗୋଟେ ଓଡ଼ିଶାର ପ୍ରେଷ୍ଟିଜ୍ ଭଲ ବଢ଼ିଥାନ୍ତା। ଏ ଗୋଟେ ଏକତରଫା ହେଇଯାଉଛି, ଅନ୍ୟାୟ ହେଉଛି, ସେଥିପାଇଁ ଆମେ ଦୁଃଖିତ। ଖାତିର ନାହିଁ, ଆସ ୱେଲକମ୍, ଏନ୍ଜୟ କରିବା।